ରୁଷିଆ ଉପରୁ ନିୟନ୍ତ୍ରଣ ହରାଇଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସାମ୍ବାଦିକ ପ୍ରତି ପ୍ରୟୋଗ କଲେ ଅପଶବ୍ଦ, ତେବେ ପରେ ଦୁଃଖ ପ୍ରକାଶ କରି ସମ୍ଭାଳି ନେଲେ ପରିସ୍ଥିତି। ନିକଟରେ ଏପରି ଘଟିଥିବା ଘଟଣା ସୃଷ୍ଟି କରିଛି ଚର୍ଚ୍ଚା। ଅନେକ ସମୟରେ ବିଶ୍ୱର ବଡ଼ ବଡ଼ ନେତାମାନେ ମଧ୍ୟ ଏମିତି ଭୁଲ କରିଦିଅନ୍ତି, ଯେଉଁଥିପାଇଁ ସେମାନଙ୍କୁ ସର୍ବସାଧାରଣରେ କ୍ଷମା ମାଗିବାକୁ ପଡ଼ିଥାଏ। ତେବେ ଏହିଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ପାଇଁ। ଜଣେ ରିପୋର୍ଟରଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରି ଶେଷରେ କ୍ଷମା ମାଗିଛନ୍ତି ବାଇଡେନ୍। ନିକଟରେ ଘଟିଥିବା ଏ ଘଟଣା ଏବେ ସାରା ବିଶ୍ୱରେ ସୃଷ୍ଟି କରିଛି ଚର୍ଚ୍ଚା। ଘଟଣାଟି ଥିଲା ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଆମେରିକାର କମ୍ପିଟିସନ୍ କାଉନ୍ସିଲ୍ର ଏକ ବୈଠକ। ସେଠାରେ ଉପସ୍ଥିତ ଥିଲେ ଦେଶର ଅନେକ ଗଣମାଧ୍ୟମ ସାମ୍ବାଦିକ। ଆମେରିକାରେ ଦେଖାଦେଉଥିବା ମୁଦ୍ରାସ୍ଫୀତି ବାବଦରେ ସାମ୍ବାଦିକମାନେ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ପ୍ରଶ୍ନ ପଚାରିଥିଲେ। ସେହି ସମୟରେ ସେଠାରେ ଉପସ୍ଥିତ ଥିବା ଫିକ୍ସ ନ୍ୟୁଜ୍ର ସାମ୍ବାଦିକ ପିଟର ଡୋସି ଏହି ବିଷୟରେ ଏକ ପ୍ରଶ୍ନ ପଚାରିବାରୁ ବିରକ୍ତିରେ ନିଜ ଉପରୁ ନିୟନ୍ତ୍ରଣ ହରାଇଥିଲେ ବାଇଡେନ୍। ଏହି ସାମ୍ବାଦିକଙ୍କ ପାଇଁ ତାଙ୍କ ପାଟିରୁ ବାହାରି ଯାଇଥିଲା ଷ୍ଟୁପିଡ୍ ସନ୍ ଅଫ୍ ବିଚ୍। ଫିକ୍ସ ନ୍ୟୁଜ୍ର ସାମ୍ବାଦିକ ଏ ବାବଦରେ ଏପରି ପ୍ରତିକ୍ରିୟା ଦେଖାଇ ନଥିଲେ ମଧ୍ୟ ନିଜର ଅପଶବ୍ଦ ପ୍ରୟୋଗ ନେଇ ପରେ ସଚେତନ ହୋଇପଡ଼ିଥିଲେ ନିଜେ ଜୋ ବାଇଡେନ୍। ବୈଠକ ଶେଷ ହେବାର ଏକ ଘଣ୍ଟା ମଧ୍ୟରେ ବାଇଡେନ୍ ନିଜେ ଫୋକସ୍ ନ୍ୟୁଜ୍ର ସାମ୍ବାଦିକ ଡୋସିଙ୍କୁ କଲ୍ କରିଥିଲେ ଏବଂ ନିଜେ ତାଙ୍କ ପ୍ରତି ପ୍ରୟୋଗ କରିଥିବା ଅପଶବ୍ଦ ପାଇଁ ଦୁଃଖ ପ୍ରକାଶ କରିଥିଲେ। ଡୋସିଙ୍କୁ ସେ କହିଥିଲେ, ବନ୍ଧୁ, ଏହା ଆପଣଙ୍କ ପ୍ରତି କୌଣସି ବ୍ୟକ୍ତିଗତ ମନ୍ତବ୍ୟ ନୁହେଁ, ତଥାପି ମୁଁ ପ୍ରୟୋଗ କରିଥିବା ଶବ୍ଦ ପାଇଁ ଦୁଃଖିତ, ଆମେ ପୁଣି ଆଗକୁ ଦେଖା ହେବା ବୋଲି କହିଥିଲେ ବାଇଡେନ୍। ଫିକ୍ସ ନ୍ୟୁଜ୍ର ସାମ୍ବାଦିକ ରାଷ୍ଟ୍ରପତି ବାଇଡେନ୍ଙ୍କ ଠାରୁ ଏପରି କଥା ଶୁଣିବା ପରେ ତାଙ୍କର ଏପରି ସଜ୍ଜନତା ପାଇଁ ଧନ୍ୟବାଦ ଦେଇଥିଲେ ଏବଂ ପ୍ରଶ୍ନ ପଚାରିବା ତାଙ୍କର କାମ ଏବଂ ସେ ତାଙ୍କ କାମ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଏଇଠି ଏବଂ ଏତିକିରେ ତୁଟି ଯାଇଥିଲା ରାଷ୍ଟ୍ରପତି ଏବଂ ସାମ୍ବାଦିକଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଅଡ଼ୁଆ। ପୂର୍ବରୁ ମଧ୍ୟ କେତେକ ଘଟଣାରେ ବାଇଡେନ୍ ନିଜ ଉପରୁ ନିୟନ୍ତ୍ରଣ ହରାଇ ସାମ୍ବାଦିକଙ୍କ ଉପରେ ଏପରି ଅସନ୍ତୁଷ୍ଟ ହେବାର ଦେଖାଯାଇଛି, ମାତ୍ର ପର ମୁହୂର୍ତ୍ତରେ ସେ ଦୁଃଖ ପ୍ରକାଶ କରି ପୁଣି ଘଟଣା ସମାଧାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।